ଆଜି ଆମର ପୋଇ ଶାଗ, ପୋଇ ତରକାରୀ। ଦେଖନ୍ତୁ, ଆମ ଜାନୁ କାଟୁଛି ପୋଇ ଶାଗ। ଆମର ପୋଇ ଶାଗ। ଓ। ଏଇ ଶାଗଟା ମାଛ ସହିତ ହେଇଥିଲେ ଭଲ ହେଇଥାନ୍ତା। ବଡ଼ ବଡ଼ ପୋହଳା ମାଛ, ତାରି ସହିତ ଏଇ ଶାଗ ମିଶେଇ ଦେଇଥିବ, ପୁରା ବଢ଼ିଆ ଲାଗିବ ଖାଇବାକୁ। ବଢ଼ିଆ, ବହୁତ ବଢ଼ିଆ ଲାଗିବ। ଏମିତି ଖାଉ। ଏଇଟା ହେଉଛି ଆଳୁ ଆଉ ପୋଇ ଶାଗ ଆଉ ଟମାଟୋ। ଆଜି ଆମର ଝୁଳ। ଟମାଟୋ ଟିକେ, ମଟର ଟିକେ, ଆଳୁ ଟିକେ, ବିଲାତି ଟିକେ, ଝୋଳ କରିବି। ଇଆଡ଼େ ଆମର ଭାତ ବସା ହେଇଛି ଛୋଟ ଡେକ୍ଚିରେ, ଇଣ୍ଡକ୍ସନରେ। ଦେଖ ଦେଖ, ଏଇ ଆମର ଜାନୁ ଏନେ ତେଲ ପକେଇଲା ଯେ ପଡ଼ିଲା ଖିଚ ଖିଚ, ଚଏଁ ଚଏଁ। ଏଇ ଗୋଟେ ଟମାଟୋ କାଟିବା, ଲୁଣ ପକେଇବା, ହଳଦୀ ପକେଇବା, ତାପରେ ଟିକେ ଘାଣ୍ଟି ଦବା, ତାପରେ ଟମାଟୋ ପକେଇଦବା, ତାପରେ ଆଉ ଟିକେ ଘାଣ୍ଟି ଦବା, ଟଙ୍ଗ ଟଙ୍ଗ ଠଙ୍ଗ ଠଙ୍ଗ। ତାପରେ ଏବେ ଆମେ ଢାଙ୍କୁଳି ମାରିଦବା। ତାପରେ ଦେଖ, ଲଙ୍କା ଗୁଣ୍ଡ ଟିକେ ପକେଇଦବା, ତାପରେ ଟିକେ ଘାଣ୍ଟି ଦବା। ବାସ୍, ଏବେ ହେଇଯାଇଛି ଶାଗ। ଶାଗ ଆଳୁ ସବୁ ପକେଇବା ଏକାଥରେ। ଦେଖ, ଶାଗ ପଡ଼ିଲା। ଏଠି ନାଳୁଆ ହବ, ନାଳ ନାଳ। ଶାଗ ତ ନାଳ ଶାଗ ତ। ମୁଁ ଗୋଟେ ବି ଛାଡ଼ିବିନି ବୋଲି କହିଛି। ହଉ, ସେତିକି ହଉ। ବାସ୍, ତାପରେ ଏବେ ମିକ୍ସ କରି ଘାଣ୍ଟି ଦବା। ବର୍ତ୍ତମାନ ଆମର ହେଇଯାଇଛି, ପୁରା ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ୱାଓ, ପାଟିରୁ ଲାଳ ବୋହିଯିବ ଦେଖିଲେ। ଭାଇ ଆଉ ଭଉଣୀମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବ ଆଉ କମେଣ୍ଟରେ ଜଣାଇବ ଭିଡ଼ିଓଟା କେମିତି ଲାଗିଥିବ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନଥିବ ଯଦି, ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। Thank you.